ୱାକଫ ବିଲ୍ର ସଂଶୋଧନ ପାଇଁ ବାଚସ୍ପତିଙ୍କୁ ଭେଟିଛନ୍ତି ବିରୋଧୀ। ୱାକଫ ସଂଶୋଧନ ବିଲ୍ ଯାଞ୍ଚ କରୁଥିବା ମିଳିତ ସଂସଦୀୟ କମିଟିର ବିରୋଧୀ ଦଳର ସଦସ୍ୟମାନେ ସୋମବାର ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟି ପ୍ୟାନେଲର କାର୍ଯ୍ୟକାଳର ଯୁକ୍ତିଯୁକ୍ତ ବୃଦ୍ଧି ପାଇଁ ଅନୁରୋଧ କରିଛନ୍ତି। ବାଚସ୍ପତିଙ୍କୁ ଏକ ସ୍ମାରକପତ୍ରରେ ବିରୋଧୀ ଦଳ ପ୍ୟାନେଲ ଅଧ୍ୟକ୍ଷ ତଥା ବିଜେପି ସାଂସଦ ଜଗଦମ୍ବିକା ପାଲ୍ଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ଡିଏମ୍କେ ସଦସ୍ୟ ଏ ରାଜା ବାଚସ୍ପତିଙ୍କୁ ଭେଟିବା ପରେ ଗଣମାଧ୍ୟମକୁ କହିଛନ୍ତି, ଆମେ ବାଚସ୍ପତିଙ୍କ ନିକଟରେ ଦାଖଲ କରିଛୁ ଯେ ଚେୟାରମ୍ୟାନ୍ଙ୍କ ଦ୍ୱାରା ଧାର୍ଯ୍ୟ ପ୍ରକ୍ରିୟା ଅନୁସରଣ କରାଯାଏ ନାହିଁ। ସେ ତରବରିଆ ଭାବେ ପ୍ରକ୍ରିୟାକୁ ଶେଷ କରିବାକୁ ଚାହୁଁଛନ୍ତି। ଏହା ମନେ ରଖିବାକୁ ହେବ ଯେ ୱାକଫ ସଂଶୋଧନ ବିଲ୍ ହେଉଛି ଏକ ବିସ୍ତାରିତ ନିୟମ ଯେଉଁଥିରେ ବିଦ୍ୟମାନ ଆଇନରେ ଅନେକ ବଡ଼ ପରିବର୍ତ୍ତନର ଜଡ଼ିତ ରହିଛି। ଏହି ପରିବର୍ତ୍ତନଗୁଡ଼ିକ ଭାରତର ଜନସଂଖ୍ୟାର ଏକ ବୃହତ୍ ବିଭାଗକୁ ପ୍ରଭାବିତ କରିବ। ତେଣୁ ରିପୋର୍ଟ ଚୂଡ଼ାନ୍ତ କରିବାକୁ ମାତ୍ର 3 ମାସର ସମୟ କେବଳ ଅନୁପଯୁକ୍ତ ନୁହେଁ, ବରଂ ଅନୁପଯୁକ୍ତ ସୁପାରିଶ ମଧ୍ୟ ହୋଇପାରେ। ଉପଯୁକ୍ତ ପରାମର୍ଶ ଏବଂ ବିଚାର ପାଇଁ କମିଟିର କାର୍ଯ୍ୟକାଳ ଏକ ଯୁକ୍ତିଯୁକ୍ତ ସମୟ ପର୍ଯ୍ୟନ୍ତ ବୃଦ୍ଧି କରାଯିବା ଆବଶ୍ୟକ ବୋଲି ଚିଠିରେ ପଢ଼ନ୍ତୁ। ବାଚସ୍ପତିଙ୍କୁ ଭେଟିଥିବା ସଦସ୍ୟଙ୍କ ମଧ୍ୟରେ ଡିଏମ୍କେ ନେତା ରାଜା ଏବଂ ଏମ୍ ଅବଦୁଲ୍ଲା, କଂଗ୍ରେସ ସଦସ୍ୟ ସୟଦ ନାସିର ହୁସେନ, ମହମ୍ମଦ ଜାଭେଦ ଏବଂ ଇମ୍ରାନ ମାସୁଦ, ତ୍ରିନାଥ ସଦସ୍ୟ କଲ୍ୟାଣ ବାନାର୍ଜୀ ଏବଂ ଏମ୍ ନାଡିମଲ ହକ୍, ଏଏପି ସଦସ୍ୟ ସଞ୍ଜୟ ସିଂ, ଏସ୍ପି ସଦସ୍ୟ ମହିବୁଲ୍ଲା ଏବଂ ଏଆଇଏମ୍ଆଇ ସଦସ୍ୟ ଆସାଦୁଦ୍ଦିନ ଓୟାସି ଅଛନ୍ତି। ରାଜା କହିଛନ୍ତି ଯେ ଚେୟାରମ୍ୟାନ୍ ଜେପିସିର ପ୍ରକ୍ରିୟା ଅନୁସରଣ କରୁନାହିଁ ଏବଂ ନଭେମ୍ବର 29ରେ ସଂସଦରେ ଏହି ରିପୋର୍ଟ ଉପସ୍ଥାପନ କରିବାକୁ ପଡ଼ିବ ବୋଲି ସୁମୋଟୁ ଘୋଷଣା କରିଛନ୍ତି। ବିହାର, ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ଭଳି ବିଭିନ୍ନ ରାଜ୍ୟ ସରକାରଙ୍କ ଦ୍ୱାରା ଉପସ୍ଥାପନ ବିଚାରାଧୀନ ଥିବାବେଳେ ସଂସଦୀୟ ପ୍ୟାନେଲରେ 25ଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା ଏବଂ ବିଭିନ୍ନ ଅପ୍ରାସଙ୍ଗିକ ସଂଗଠନ ଦ୍ୱାରା ପ୍ରମାଣ ଅନ୍ତର୍ଭୁକ୍ତ କରାଯାଇଥିଲା ବୋଲି ସେମାନେ କହିଛନ୍ତି। ସଂସଦର ଶୀତକାଳୀନ ଅଧିବେଶନ ପାଇଁ ସରକାର ୱାକଫ ସଂଶୋଧନ ବିଲ୍କୁ ବିଧାନସଭା ଏଜେଣ୍ଡାରେ ତାଲିକାଭୁକ୍ତ କରିଛନ୍ତି। ୱାକଫ ବୋର୍ଡର କାର୍ଯ୍ୟରେ ଅଧିକ ଉତ୍ତରଦାୟିତ୍ୱ ଏବଂ ସ୍ୱଚ୍ଛତା ନିଶ୍ଚିତ କରିବାକୁ ୱାକଫ ଆକ୍ଟ 1995ରେ ସଂଶୋଧନ କରିବାକୁ ଏହି ବିଲ୍ ଚେଷ୍ଟା କରିଛି ଏବଂ ଏହି ସଂସ୍ଥାଗୁଡ଼ିକରେ ମହିଳାମାନଙ୍କୁ ବାଧ୍ୟତାମୂଳକ ଅନ୍ତର୍ଭୁକ୍ତ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ରିପୋର୍ଟ ରିପୋର୍ଟର୍ସ ଟୁଡେ।